ଯୋଉଟା କି ବୋଧେ ରାଜନୈତିକ ଅଭିଜ୍ଞତା ନାହିଁ ଅପରାଜିତା ଷଡ଼ଙ୍ଗୀ ମ୍ୟାଡାମଙ୍କର, ସେଥିପାଇଁ ସେ ବୁଝିପାରୁନାହାନ୍ତି। ବହୁ ସମୟରେ ଯଦି ବି ଆଗୁଆ ନିର୍ବାଚନ ହୁଏ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଇଏ ନୂଆ କଥା ନୁହେଁ। ଯେତେବେଳେ ସରକାର ଚାହିଁବେ, ଯେକୌଣସି ସରକାର ହୁଅନ୍ତୁ, ସେ କେନ୍ଦ୍ର ହୁଅନ୍ତୁ କି ରାଜ୍ୟ ହୁଅନ୍ତୁ, ଯେକୌଣସି ସମୟରେ ଚାହିଁଲେ ମଧ୍ୟ ସେ ଭାଙ୍ଗିପାରିବେ ନାହିଁ। ମୁଁ ଜାଣିପାରୁନି କୋଉଠି ସରକାର କହିଛନ୍ତି ଆଗୁଆ ନିର୍ବାଚନ ପାଇଁ ଏକଥା, କୋଉଠି ଗଣମାଧ୍ୟମରେ କହିଛନ୍ତି ନା କୋଉଠି ପ୍ରକାଶ କରିଛନ୍ତି, ମୁଁ ଜାଣିପାରୁ ନାହିଁ। ଅପରାଜିତା ଷଡ଼ଙ୍ଗୀ ତାଙ୍କର କ'ଣ କୋଉଠୁ ଜାଣିଲେ ସେ କଥା ସିଏ ଜାଣିଥିବେ, କାରଣ ବହୁ ସମୟରେ ଯଦି ବି ଆଗୁଆ ନିର୍ବାଚନ ହୁଏ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଇଏ ନୂଆ କଥା ନୁହେଁ। ଇଏ ଆପଣମାନେ ବିଗତ ଦିନରେ ବହୁତ ଥର ଦେଖିଛନ୍ତି, ଏବଂ ଯୋଉଟା କି ବୋଧେ ରାଜନୈତିକ ଅଭିଜ୍ଞତା ନାହିଁ ଅପରାଜିତା ଷଡ଼ଙ୍ଗୀ ମ୍ୟାଡାମଙ୍କର, ସେଥିପାଇଁ ସେ ବୁଝିପାରୁନାହାନ୍ତି କେତେବେଳେ କ'ଣ ହବ। କିନ୍ତୁ ବିଜୁ ଜନତା ଦଳ କୋଉଠି ଏପର୍ଯ୍ୟନ୍ତ ପ୍ରକାଶ କରିନାହିଁ ଯେ ଆଗୁଆ ନିର୍ବାଚନ ପାଇଁ। ନିଶ୍ଚିତ ଭାବରେ ସବୁ କ୍ଷେତ୍ରରେ ଏ ସାମ୍ବିଧାନିକ ବ୍ୟବସ୍ଥା, 5 ବର୍ଷ ପାଇଁ ଜଣେ ଜନପ୍ରତିନିଧି ନିର୍ବାଚିତ ହୋଇଥାଏ, ଏ ସାମ୍ବିଧାନିକ ବ୍ୟବସ୍ଥା। କିନ୍ତୁ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ମଧ୍ୟ ତା ଭିତରେ ଅଛି, ଯେତେବେଳେ ସରକାର ଚାହିଁବେ, ଯେକୌଣସି ସରକାର ହୁଅନ୍ତୁ, ସେ କେନ୍ଦ୍ର ହୁଅନ୍ତୁ କି ରାଜ୍ୟ ହୁଅନ୍ତୁ, ଯେକୌଣସି ସମୟରେ ଚାହିଁଲେ ମଧ୍ୟ ସେ ଭାଙ୍ଗିପାରିବେ ନାହିଁ। ମୁଁ ତ ଜାଣିବାରେ ସରକାର ଚଲାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ଯିଏ ସଭାପତି, କିନ୍ତୁ କିଏ ଚଲାଉଛି? ଯଦି ସେମାନେ ବିଜେପି କହୁ ଅଭିଯୋଗ କରୁଛି ଯେ ଆଇନ ଶୃଙ୍ଖଳା କଥା ଉଠାଉଛି, ତାହେଲେ ଆପଣମାନେ ବିଜେପି ଶାସିତ ରାଜ୍ୟକୁ ଦେଖିବେ, ଯେଉଁଠି ସେ ମଣିପୁରର ଉଦାହରଣ ହେଇପାରେ କି ଅନ୍ୟ ଯେଉଁଠି ଉଦାହରଣ ହେଇପାରେ, ସେଠି ମଧ୍ୟ ଆଇନ ଶୃଙ୍ଖଳା ସବୁଠୁ ବିପର୍ଯ୍ୟସ୍ତ। ଆଉ ସବୁଠୁ ଯଦି ଶାନ୍ତି ଥାଏ, ଶାନ୍ତିପ୍ରିୟ ରାଜ୍ୟ, ସେ ହେଉଛି ଓଡ଼ିଶା, ଯାହାର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୃଢ଼ ନେତୃତ୍ୱରେ ଓଡ଼ିଶା ଆଜି ଶାନ୍ତି ପ୍ରଦାନକାରୀ ରାଜ୍ୟରେ ପରିଣତ ହୋଇଛି ନାହିଁ। ଆମର ତ ପ୍ରଥମରୁ ମୁଁ ବି କହିଛି, ବିଜୁ ଜନତା ଦଳ ସ୍ପଷ୍ଟ କରିଦେଇଛି ଯେ ମେଣ୍ଟ ଆମ ନିଜ ବାହୁବଳରେ ଆମେ ଲଢ଼ିବୁ, ଆମେ ପ୍ରସ୍ତୁତ, କାରଣ ଆମ ପାଖରେ 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦ ଅଛି, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି ବିଜୁ ଜନତା ଦଳ ଉପରେ, ଏବଂ ଗୋଟେ ଆଞ୍ଚଳିକ ଦଳ ଯିଏକି ଆଜି ଗାଁରେ ରହୁଥିବା ଗରିବ ପରିବାର ପାଖରେ ପହଞ୍ଚି ପାରିଛି ଏବଂ ଏତେ ସୁଦୃଢ଼ ହୋଇଛି, ତେଣୁ ଏକାକୀ ଲଢ଼ିବାର ଯଥେଷ୍ଟ କ୍ଷମତା ଆମ ପାଖରେ ଅଛି, ଆମର କୌଣସି ଗଠବନ୍ଧନ ହେବାର ଚାନ୍ସ ନାହିଁ। ନିଶ୍ଚିତ ଭାବରେ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଲୋକଙ୍କ ଆଡମିନିଷ୍ଟ୍ରେସନ ଇନ୍ ଡୋର୍ ଷ୍ଟେପ୍, ଏବଂ ଯୋଉ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇଛନ୍ତି, ଏବଂ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ, ଏବଂ ନିଶ୍ଚିତ ଭାବରେ ଏ ଲୋକଙ୍କ ଆଦୃତ ହେଉଛି, ଆପଣମାନେ ଦେଖିଥିବେ କୋଉଭଳି ଭାବରେ ଜନାଦୃତ ହେଉଛି ଏ କଥା, ନିଶ୍ଚିତ ହେଉଛି, ହଉନି କାହିଁକି? ଆମେ ତ ନିଜେ ଫିଲ୍ କରୁଛୁ ଯେ ଆମ ଅଞ୍ଚଳର ଯେତିକି ସମସ୍ୟା ଥିଲା ପ୍ରାୟ ଅର୍ଦ୍ଧାଧିକ ସମସ୍ୟାର ସମାଧାନ ସରିସାରିଛି।